ହେବନି, ସବୁବେଳେ ଖାଲି କାମ କାମ କାମ, ସବୁବେଳେ ଖାଲି ସ୍ୱାମୀ ସ୍ତ୍ରୀ ଭିତରେ ମହାଭାରତ। ଇଏ ମଣିଷ ଜୀବନ ବଡ଼ ଟେନସନିଆ। ପବନ ଏଇଟା ଟିକେ ଯିବା ଆସିବା କରୁଥିଲା ଯେ ମଣିଷ ଟେନସନରୁ ମୁକ୍ତି ପାଉଥିଲା। ତାପରେ ସେ ରସିକିଆ କଥା ହସ ହସ ଠାଣି ଆ ମନ ମୋହି ନଉଥିଲା। ପବନ ଏଇ ବାବୁଟେ ଫୋନ କରିବା মাই গোলাপির ফোন। হাই মাই ডার্লিং সুইট হার্ট সেক্সি বিউটি হট কুইন সোনি লোনি গোলাপি আই লাভ ইউ। মিছা কইছ তুমি তো ছাতি চুইছিল মা মিছুয়া। তুমি কোটি মু কোটি তুমি কেমিতি মো ছাতি চুইল? তু সে কথা বুঝি পারিবুনি গোলাপি, তোর সে ব্ল্যাকবেরি ছাতিটা ମୋ ମୋବାଇଲ କାଚରେ ପୁରା କ୍ଲିନ୍ ଦେଖାଯାଉଛି। ଏ ମା ତୁମେ ସତ କହୁଛ ବାବୁ? ନାଇଁ ସତ। ଆଚ୍ଛା କହିଲ କହିଲ ତୁମ ମୋବାଇଲରେ ଆଉ କ'ଣ କ'ଣ ସବୁ ଦେଖିଛ? ହଁ ସବୁ ଦେଖାଯାଉଛି କହି କୁହ। ନା ନା ଯା କହିବି କିତେରେ କହି। କିତେରେ କହିବ? ହଁ ଏ ମା ଶୁଣୁ, ତୋର ମସ୍ତ ମସ୍ତ ଆଖିରେ ସେକ୍ସି ଚାହାଣି ଦେଖାଯାଉଛୁ ଠିକ ଯେମିତି ସନି ଲିଓନି। ଛାତିଟା ତୋର ହାତ ବୁଲିଛି ମୁଣ୍ଡର ବେଣି କହିଦଉଛି ତତେ ଲୋ ପ୍ରେମ ହେଲାଣି। ସେ ଶଳା ଅକାଳ କୁଷ୍ପାଣ୍ଡର ରାଣ ପକାଇ ମୋ ବଡିର ଗରମକୁ ପୁରା କମେଇ ଦେଲୁ। ଜାଣିଛୁ ତୋତେ ଭେଟିବା ପାଇଁ କି ଦେହରେ ଟେମ୍ପଟେସନ ସେଣ୍ଟ ପକାଇକି ଆଇଥିଲି। ଟେମ୍ପଟେସନ କିଛି ହବ, ନିଶ୍ଚୟ ହବ। ସେ ଯେଉଁ ତେଲଟା ଟିଭିରେ ଆଡ଼ଭର୍ଟାଇଜ ଦେଉନାହିଁ କୋଉ ତେଲ ବେ, ଯାହାକୁ ବୁନ୍ଦେ ପକାଇଲେ ସାପ ଫଙ୍କିନା ଫଣା ଟିକି ଉଠୁଛି, ତାକୁ ନଗେଇକି ଆଇଥିଲି। କ'ଣ କଲୁ ତୁ? ସେ ଅବଡ଼ା ବୁହାର ରାଣ ପକାଇ ପଡ଼ା ଟିକେ ସାପକୁ ତୁ ପିଢ଼ିରେ ପୁରେଇ ଦେଲୁ। କ'ଣ କଲୁ ତୁ ମଲା? ଏଇଥିପାଇଁ ଏମିତି ମନ ଦୁଃଖ କରିଛ? ସାପ ଥରେ ପେଡ଼ିରେ ପଶିଗଲେ ଆଉ କ'ଣ ବାହାରକୁ ବାହାରିବନି କି? ଲା ବାହାରି ବୋଲି ପବନ ଭାଇ ଆଡ଼ି ବାଗି ଗଲେ କପରା। ପବନ ଭାଇ କାଟ ଯଦି ବସିଯାଏ ଗୀତ ହୁଏ ବେସୁରା। ପବନ ଭାଇ ଲା ପୁଣି ଥରେ ବାଗି ଗଲା ପରେ ଏଠି ଆଉ ରହି କିଛି ଲାଭ ଲାଗିଲେ ଗୋଲାପି ଆସୁଛି। ବାୟ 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 କୁଆଡ କଲୁ ତୁ? ପବନ ଭାଇ ଯାଉ ଚକାଇ, ପବନ ଭାଇ ଯାଉ ଚକାଇ, ଆମ ଦୀପରେ ରହିବ କି, ଆମ ଦୀପରେ ରହିବ କି, ଆମ ଦୀପରେ ଫୁଲ ଅଛି ହେଲେ ନାଇଁ ତ ମହୁମାଛି। ମହୁମାଛି ଏଇ ଏଇ ଫୁଲକୁ ଯିବ କି ଚୁମି ଚୁମି ଲା ଚୁମିବାକୁ ଆଉ ସୁଡ ଉଠୁନି ଗଲା। ପବନ ଭାଇ ତୁ କାହିଁକି ସେ ଅବଡ଼ା ବୁହାରେ ରାଳ ପକେଇଲୁ? ମୁଁ କାନ ଧରୁଛି ପବନ ଭାଇ, ମୋର ଭୁଲ ହେଇଯାଇଛି, ହେଲେ କ'ଣ କରିବି କହୁନ, ତା ନାଁ ବା ଧରିବାକୁ ବାଧ୍ୟ ହେଉଛି। ବାଧ୍ୟ ହେଉଛୁ? ହଁ କାହିଁକି ବାଧ୍ୟ ହେଉଛୁ? ସିଏ ବା ମୋତେ ଏକରେ ଚାକିରି ଦେଇଛି, ତା ନାଁ ନ ଦେଲେ ସିଏ ମୋତେ ଚାକିରିରୁ ବାହାର କରିଦେବ। ବାହାର କରିଦେବ ମାରିକି ତା ଗାଲ ଦୁଇଟାକୁ ମାଙ୍କଡ ପଛ କରିଦେବି ନାହିଁ। ତମେ ଜାଣିଛ ପବନ ଭାଇ, ସିଏ ନା ମୋତେ ଦିନି ଧମକ ଦଉଛି। ଧମକଉଛି? ହଁ କ'ଣ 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 ଧମକଉଛି? ମୋତେ କହୁଛି ତାକୁ ବାବା ପାଇ ଆଉ ତାକୁ ବା ନହେଲେ ସେ ମୋତେ ଆଗରୁ ବାହାର କରିଦେବ। ମୋ ଗୋଲାପି ଉପରେ ଶଙ୍କରାର ପାପ ଆଖି ଉଡ଼ି ବାହା ହବ ହେ। ତା ଟ୍ରାନ୍ସଫର୍ମରେ ପାୱାର ଅଛି, ତା ଟ୍ରାନ୍ସଫର୍ମକୁ ଯଦି ପିଣ୍ଡିରୁ ଓପାଡ଼ି ଫୋପାଡ଼ି ନ ଦେଇଛି ତାହେଲେ ମୋ ନା ପବନା ପଣ ନୁହଁ। ପବନା ଭାଇ ତା ଟ୍ରାନ୍ସଫର୍ମର ପରେ ଓପାଡ଼ିବ, ଆଗ ତମ ଟ୍ରାନ୍ସଫର୍ମର ଚାର୍ଜ କର, ଘରେ କେହି ନାହାନ୍ତି।
ବାକି ରହେ କଥା ତଥାପି ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲ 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 କଣ ହେଲା ତୋର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା କାର୍ଡ ପାତ୍ର ଆଇ ବୁଲୁଥିଲି ସେ ଆଣି ମୋତେ ଡ୍ରାଇଭର ଚାକିରି ଦେବି ବର୍ତ୍ତମାନ ତୋ ସାଙ୍ଗରେ ଦେଖିଲେ ମୋ ଚାକିରି ଖାଇଦବ ମୋତେ ଟିକେ କଣ୍ଟୁଚେଇ ସେ ଯୋଉ ଟେବୁଲ ଠିଆ ହେଇଛି ତା ତଳେ ଲୁଚି ପଡ଼ିବ ଯାଅ ଟେବୁଲ ତମର ଖାଳେଇ ନାହିଁ ସୁବ୍ରତ ଆଉ ଘରେ ନାହାନ୍ତି କି ନା ନାହାନ୍ତି ଆଉ ସେ ଶଳା ପବନାଟା ମଝିରେ ଯିବା ଆସିବା କରୁଛି କି ତୋ ପାଖକୁ କାହିଁକି ଆସୁଛି କି ନା ଆଚ୍ଛା ଆମ ଦୁଇ ଜଣ କଥା କ'ଣ ଭାବିଲୁ କେଉଁ କଥା ସେଇ ବାହାଘର କଥା ତୋର ଅସୁବିଧା କ'ଣ ହେଉଛି ଆଉ ତୁ ତ କ'ଣ ସେଇ ଦିନେ ମୋତେ ଚଖେଇ ଦେଇଛୁ ଆଉ ଯେତେ ମାଗିଲା ବେଳକୁ ନାଇଁ ନାଇଁ ହେଉଛୁ ତୋର ଆଚୁଆଣ ଦେଉନୁ କ'ଣ ସେ ଆଣ୍ଠୁଆ ଗୋପାଳ ମୋତେ କହିଲେ ତୁ ତ ଚାଣ୍ଡାଳି ସେଦିନ ମୋତେ ଖୋଇ ଦେଇକି ଚାଲି ଆସିଲୁ ତାପରେ ମୋର ଯେଉଁ ଅବସ୍ଥା ହେଲା କ'ଣ କହିବି କ'ଣ ହେଲା କାହିଁ ଏତେ ଖୁସି ହେଉଛୁ ମୁଁ ଶଳା ମରିଥାନ୍ତି ସେଇମିତି ପେଟେଇଛି ସୁବ୍ରତ ଘର କୁଣ୍ଡରେ କୁଣ୍ଡେ ପାଣି ଥିଲା ଢାଳି ହେଇ ପଡ଼ିଲି ତଥାପି ଶଳା ମନ ଘର ଧରିଲାନି ଠିକ୍ ସେଇ ଟାଇମ୍ରେ ସୁବ୍ରତ ଘର ମାଇ କୁକୁରଟା ମୋ ଆଗରେ ଆସି ଭୋବ ହେଲା ଶଳା ତା ଦଶା ଖରାପ ଥିଲା କି ମୋ ଦୋଷ ଖରାପ ଥିଲା ମୁଁ ଜାଣିନି ଧଇନି ତ ନାଦିନି ନାଦିନି ଆଉ ତାର ଦେଖା ଯା ନାହିଁ ଏ ଛାଡ଼ ସେ କଥା ସତ କହୁଛୁ ଘରେ କେହି ନାହାନ୍ତି ନା କେହି ନାହାନ୍ତି ମା ମାର୍କେଟ ଯାଇଛନ୍ତି ମା ତ ମାର୍କେଟ ଯାଇଛି ସୁବ୍ରତ ଆଉ ତୋ ଘରେ ନାହାନ୍ତି ମନ କଥା ଖୋଲିକି କହିବି ତେଣି ରାଜି ହେଲେ ହବ ନାହିଁ ତ ନାହିଁ ଏଇ ଗୋଲାପି ଟିକେ ଅନେଇଲି ରେ ଅନାବା ଟିକେ କ'ଣ ମୁହଁଟା କ'ଣ ଲାଜରେ ବୁଲେଇ ଦେଉଛ କିଛି ଜାଣିନୁ ଅନା ଟିକେ ଆଉ ଥରେ ନା ଅନା ମୋରା ନା ମୋରା ନା ଅନେଇଲୁ ଟିକେ ଦେଖ ଦେଖ ଅନା ଗୋଲାପି କିଏ ଶଳା ମୋତେ ଗୋଟେ ଆଖି ମାରିବା କଥା କହିଲା ନାଇଁ ନାଇଁ ଘର ଭିତରେ ଟିଭି ଚାଲିଛି ଘର ଭିତରେ ଟିଭି ଚାଲିଛି ଟିଭି ଶଳା ଆଖି ମାରିବା କଥା କହୁଛି ହଉ ଛାଡ଼ ପାଖକୁ ଆସୁନୁ କ'ଣ ଏ ଭଲରେ ଭଲରେ କହୁଛି ଆ ତା ନହେଲେ ସାର୍ ଚାକିରି ବିଦା କରିଦେବି ପୁଣି ସେ ମୋଦ ତୋର ଅସୁବିଧା କ'ଣ ହେଉଛି ଏ ସ୍ନୋ ପାଉଡର ଅତର ସବୁ ଦେବି ତୋର ଅସୁବିଧା କ'ଣ ଛାଡ଼ କହୁଛି କିଏ କେଉଁଠି ଦେଖିଦେବ ଯେ ଘରେ ବା କେହି ନାହାନ୍ତି ଦେଖିବ କିଏ ସେ ଝିଅ ପିଲାକୁ କୁଣ୍ଡେଇଲେ ହାତରେ କୁଷ୍ଠ ହେଇଯିବ ଦରକାର ପଡ଼ିଲେ ଅନ୍ଧାରୁ ଅଛନ୍ତି ଚାମଡ଼ା ବସିପାରେ କୁଣ୍ଡା କୁଣ୍ଡି ବନ୍ଦ କର ତା ନହେଲେ ବସିବ ପାର ଗୋଲାପି ପ୍ରଥମ କହିଲେ ଆଖି ଫୁଟିଯିବ ତାପରେ କହିଲେ ହାତରେ କୁଷ୍ଠ ହେଇଯିବ ଅଚଞ୍ଛା ମାଡ଼ ହବ ସତ କହେ ଘରେ ଭୂତ ଭୂତ ଅଛନ୍ତି ନାଇଁ ନାଇଁ ଟିଭିରେ ଆଡ଼ଭର୍ଟାଇଜ୍ ଦେଉଛି ତୁ ସେ କଥା କହୁନୁ ଟିଭିରେ ଆଡ଼ଭର୍ଟାଇଜ୍ ଦେଉଛି ମୁଁ ଖାଲି ଛାନିଆ ଆଡ଼ଭର୍ଟାଇଜ୍ ଦେଉଛି ଯାପରେ ମାଡ଼ ହବ ଏ କିଏ ରେ ତୁ ତାପରେ ଯାଇ ଯୋଉ କଥା